ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆମେ ଆଲୋଚନା କରୁଛନ୍ତି। ଆପଣଙ୍କର କ୍ୟାରିୟର୍ କେମିତି ହେବ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ରହିବ, ଉତ୍ତରତର ଉନ୍ନତି କେମିତି କରିବେ, ଜବ୍ ସେକ୍ଟରରେ ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଗତକାଲି ଆଲୋଚନା କରିଥିଲେ ଆର୍କିଟେକ୍ଚର ଉପରେ ଆପଣଙ୍କର ଫ୍ୟୁଚର କ'ଣ ହେବ, ପ୍ରଫେସନାଲ୍ ଲାଇଫ୍ ଆପଣ କେମିତି କ'ଣ କରିବେ, ଷ୍ଟାର୍ଟ କରିବେ। ଆଜି ଆମେ ଆଲୋଚନା କରିବା ଆପଣଙ୍କର କ୍ୟାରିୟର କେମିତି ଫରେନ୍ରେ ଆପଣ ଏଷ୍ଟାବ୍ଲିଶ୍ କରିପାରିବେ, ଆପଣଙ୍କର ଜବ୍ ଲାଇଫ୍ ଆପଣଙ୍କୁ ଏବ୍ରଡ଼୍ରେ କେମିତି କରିବେ, ଆପଣଙ୍କୁ ଯଦି ଫରେନ୍ ଆପଣ ଯାଉଛନ୍ତି ଟ୍ରାଭେଲ୍ରେ କେମିତି କ'ଣ ରହିବ ଯୋଗ, ଆପଣ କ'ଣ ଯୋଗ ରହିଲେ ଫ୍ୟୁଚର୍ରେ ଆପଣ ଫରେନ୍ରେ ଏଷ୍ଟାବ୍ଲିଶ୍ ହୋଇପାରିବେ, ଫରେନ୍ରେ ଏଜୁକେସନ୍ ହାୟର୍ ଷ୍ଟଡ଼ିଜ୍ ପାଇଁ ଯାଇପାରିବେ, ସେହିସବୁ ଜିନିଷକୁ ଆଜି ଆଲୋଚନା କରିବା। ଆପଣଙ୍କ ଜାତକରେ କ'ଣ ରହିଲେ ଯୋଗ ଆପଣ ଫରେନ୍ରେ ପଢ଼ିପାରିବେ, ଫରେନ୍ରେ ଆପଣ ଏଷ୍ଟାବ୍ଲିଶ୍ ହୋଇପାରିବେ, ସେହିସବୁ ଯୋଗକୁ ଆଜି ଆଲୋଚନା କରିବା। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା, ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 26/10/1969। ଟାଇମ୍ କୁହନ୍ତୁ। 1969। ଟାଇମ୍ କୁହନ୍ତୁ। ଜନ୍ମ ସମୟ? ଦୁଇଟା, ଦିନ ଦୁଇଟା। ଜନ୍ମ ସ୍ଥାନ କୁହନ୍ତୁ। ନବରଙ୍ଗପୁର। କ'ଣ ଜାଣିବେ? ମାନେ ବହୁତ ମାନସିକ ଚିନ୍ତା ରହୁଛି, କ'ଣ ମାନେ ଏମିତି ପୁରା ସକ୍ସେସ ହଉନି, ମାନେ କ'ଣ ହେଇଛି? କ'ଣ କରୁଛନ୍ତି ସାର୍ ଏବେ ଆପଣ? ଟିଚର୍ ଅଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍। ଆପଣଙ୍କ ଘର ସବୁ ଦେଖିବେ, ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି। ଶନି ବକ୍ରି ଅବସ୍ଥାରେ ଅଛି, ଚନ୍ଦ୍ର ସହିତ କଞ୍ଜେକ୍ସନ୍ ଅଛି, ଶନି ଚନ୍ଦ୍ର ଯୋଗ ରହୁଛି, ମାନସିକ ଅସ୍ଥିରତା, ମାନସିକ ସ୍ତରରେ ଆପଣ ଡିପ୍ରେସ୍ ହେଇଯାଉଛନ୍ତି, କିଛି ନା କିଛି ଜିନିଷ ଆପଣଙ୍କ ସହିତ ନେଗେଟିଭ୍ ରହୁଛି, ଭୁଲ ଡିସିସନ୍ ମଧ୍ୟ ନେଉଛନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି, ବହୁତ ସମୟରେ ଆପଣଙ୍କୁ ମୋରାଲ୍ ମଧ୍ୟ ଡାଉନ୍ ହେଉଛି। କାହିଁକି ନା ଲଗ୍ନାଧିପତି ଯେତେବେଳେ ରେଟ୍ର ହେବ, ଆପଣଙ୍କୁ ଯାହା ବି ଆପଣ ଡିସିସନ୍ ନେବେ ନେଗେଟିଭ୍ ହେଇଯିବ। ବହୁ ସମୟରେ ଶନି ଚନ୍ଦ୍ର ଯୋଗ ରହୁଛି, ଆପଣଙ୍କୁ ମାନସିକ ଚାପ ରହୁଛି। ବହୁ ସମୟରେ ଶନି ଚନ୍ଦ୍ର ଯୋଗ ପାଇଁ ଆପଣ ଗୋଟେ ପ୍ରତିକାର କରିପାରିବେ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। 8 କ୍ୟାରେଟ୍ର ଆପଣଙ୍କ ମାନସିକ ସ୍ଥିତି ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଦିନ ଶନିଙ୍କ ବିଜୟ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନିଶ୍ଚରାୟ ନାମ ଜପ କରନ୍ତୁ। ଆପଣଙ୍କର କ୍ୟାରିୟର ଦେଖିବା, 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ଆପଣଙ୍କର ଶୁକ୍ର, 9th ହାଉସ୍ରେ ଆପଣଙ୍କୁ କନ୍ୟା ରାଶିରେ ବୁଧ ସହିତ ବୃହସ୍ପତି ସହିତ କଞ୍ଜକ୍ସନ୍ ହେଇକି ଅଛି, ଆପଣଙ୍କ କ୍ୟାରିୟର ବହୁତ ଭଲ ଅଛି, ଭାଗ୍ୟର ସପୋର୍ଟ ମଧ୍ୟ ରହୁଛି, କିନ୍ତୁ ଆପଣଙ୍କର ମାନସିକ ଅସ୍ଥିରତା ରହୁଛି, ଆପଣ କିଛି ନା କିଛି ଚିନ୍ତା କରୁଛନ୍ତି, କିଛି ନା କିଛି ଆପଣ ଡିସିସନ୍ ଭୁଲ ଡିସିସନ୍ ନେଇଯାଉଛନ୍ତି। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବିଜୟ ମନ୍ତ୍ର ଜପ କରନ୍ତୁ। ବ୍ଲାକ୍ କଲର୍ ଆପଣ ଏଭଏଡ୍ କରନ୍ତୁ, କାହିଁକି ନା ବ୍ଲାକ୍ କଲର୍ ଆପଣ ୟୁଜ୍ କଲେ ଅଧିକ ନେଗେଟିଭିଟି ରହୁଛି ଆପଣଙ୍କ ଭିତରେ, ସେଥିପାଇଁ ଆପଣ ପ୍ରତିକାର କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବଲାଙ୍ଗୀରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ମୋ ବିଷୟରେ ସାର୍ ଜାଣିବେ ସାର୍? କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? ସାର୍ 20/5/1981 ସାର୍। 20/5/1981, ଟାଇମ୍ କୁହନ୍ତୁ। ହଁ ସାର୍, 1:32 PM। ଜନ୍ମ ସ୍ଥାନ କୁହନ୍ତୁ ସାର୍। ଏଇଟା ସୋନପୁର ହବ ସାର୍, ସୋନପୁର ହବ। କ'ଣ ଜାଣିବେ ସାର୍, ଭବିଷ୍ୟତ କେମିତି କ'ଣ ଅଛି, ଆଉ ବର୍ତ୍ତମାନ ଶୁକ୍ରରେ ମୋର ସାର୍ କେତୁ ଥିଲା 8/11/2020, ତାପରେ କୋଉ ଅନ୍ତର୍ଦଶା ଚାଲିବ ସାର୍, ସେଟା କେମିତି ଚାଲିବ, ଆଉ ସାର୍ ଆଉ ଜବ୍ ଫବ୍ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସ ଅଛି କି, ଆଉ ଭବିଷ୍ୟତ କେମିତି ଅଛି ଟିକେ ସାର୍ କହିବେ। କ'ଣ କରୁଛନ୍ତି ଏବେ ଆପଣ? ମୁଁ ସାର୍ ବର୍ତ୍ତମାନ ଚାଷ କରୁଛି ସାର୍। ଠିକ୍ ଅଛି ସାର୍, ଆପଣ ହରସ ଦେଖିବେ, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ 10th ହାଉସ୍ରେ ପୋଜିସନ୍ ରଖୁଛି, ଶୁକ୍ର ଏବଂ ବୁଧ ସହିତ କଞ୍ଜକ୍ସନ୍ ଅଛି, ସୂର୍ଯ୍ୟ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, ଶନି ଆପଣଙ୍କର ଜବ୍ର କାରାଗ୍ରହ, ଶନି ରେଟ୍ରୋ ଅବସ୍ଥାରେ ଅଛି, ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, ବୃହସ୍ପତି ମଧ୍ୟ ରେଟ୍ରୋ ଅଛି, ଶନି ରେଟ୍ରୋ ଅଛି, 2nd ହାଉସ୍ରେ ଫିନାନ୍ସିଆଲ୍ କ୍ରାଇସିସ୍ ଲାଗିକି ରହୁଛି ଆପଣଙ୍କୁ। ଚନ୍ଦ୍ର ଆପଣଙ୍କର ବିଛା ରାଶିରେ, ଆପଣଙ୍କ ରାଶି ବିଛା ରାଶି ଜ୍ୟେଷ୍ଠା ବିଛା ଆପଣଙ୍କୁ 18/8, ହରସ୍କୋପ୍ରେ ଦେଖିବା 7th/8th ହାଉସ୍ର ଲର୍ଡ଼ ନେଗେଟିଭ୍ ରହୁଛି ଆପଣଙ୍କୁ, 2nd ହାଉସ୍ରେ ପୋଜିସନ୍ ରଖୁଛି, ସେଥିପାଇଁ ଯାହା ବି ଆପଣ କ୍ୟାରିୟର୍ କରିବେ ଆଗକୁ, ସୂର୍ଯ୍ୟ ଦଶା ବର୍ତ୍ତମାନ ଚାଲିଛି, ଆଗକୁ
ମାସକୁ ଆପଣଙ୍କୁ ବହୁତ ଭଲ ସମୟ ଆସିବ। 2021 ଜାନୁଆରୀ ପରେ ପରେ 7 ଜାନୁଆରୀ 2021 ପରେ ପରେ ଆପଣ କିଛି କରିପାରିବେ। ବିଜନେସ୍ କରନ୍ତୁ, ବିଜନେସ୍ ପାଇଁ ବହୁତ ଭଲ ଅଛି। ଜବ୍ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏତେ ରହୁନାହିଁ, ଯୋଗ ରହୁନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟର କାରଗ୍ରହ ସୂର୍ଯ୍ୟ ଏବଂ ଶୁକ୍ର ଶନି ଆପଣଙ୍କ ରେଟ୍ରୋ ଅଛି। ଶନି ଯେତେବେଳେ ରେଟ୍ରୋ ଅଛି, କିଛି ନା କିଛି ଇସ୍ୟୁ ହେବ ଆପଣଙ୍କୁ ଜବ୍ ପାଇବା ପାଇଁ, ଏଚିଭ୍ କରିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ଗୋଟେ ପ୍ରତିକାର କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବିଜୟ ମନ୍ତ୍ର ଜପ କରନ୍ତୁ, କାହିଁକିନା ଶନି ନେଗେଟିଭ୍ ଅଛି। ଓଂ ଖାଂ ଖିଂ ଖଂ ସ ଶନିଶ୍ଚରାୟ ନମଃ ଜପ କରନ୍ତୁ ଏବଂ ଆପଣ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫାର୍ ପିନ୍ଧନ୍ତୁ। ଆପଣଙ୍କ ଫ୍ୟୁଚର୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ଢେଙ୍କାନାଳରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 9/2/76। ଟାଇମ କୁହନ୍ତୁ। 5:35 ସୋମବାର ଢେଙ୍କାନାଳ ସକାଳ। ଢେଙ୍କାନାଳ ଆଜ୍ଞା। ଆଜ୍ଞା ସକାଳେ ଜନ୍ମ ହେଇଛନ୍ତି ସନ୍ଧ୍ୟା? ହଁ ସକାଳ ସକାଳ ଆଜ୍ଞା ସକାଳ। 5:00 କେତେ କହିଲେ? 5:25। କଣ ଜାଣିବେ? 5:25। ମୁଁ ନିଜେ ବିଷୟ ଆଜ୍ଞା, ଟିକେ ମନ ଅସ୍ଥିରତା ରହୁଛି ଆଜ୍ଞା, ଟିକେ ମନ ଅସ୍ଥିରତା ହଉଛି, ଟିକେ ଭଲ ଯୋଗ ନାହିଁ। ଆଉ କଣ କରୁଛନ୍ତି ଏବେ ଆପଣ? ମୁଁ ଜବ୍ କରୁଛି ବର୍ତ୍ତମାନ, ପ୍ରାଇଭେଟ ଜବ୍। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍। ଆପଣଙ୍କ ଘର ସବୁ ଦେଖିବେ, ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 4th ହାଉସ୍ରେ ପୋଷଣ ରଖୁଛି। ମୀନ ରାଶିରେ ବହୁତ ଭଲ କଣ୍ଡିସନ୍, 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି। ବୃହସ୍ପତି ଯଦି ଦେଖିବା ନବାଂଶରେ ମଧ୍ୟ ମୀନ ରାଶିରେ ବର୍ଗୋତ୍ତମୀ ଅବସ୍ଥା ରହୁଛି, ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ। ଆପଣଙ୍କ ରାଶି ବୃଷ ରାଶି, ଯେହେତୁ ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି 3/2, ବହୁତ ଭଲ ହରୋସ୍କୋପ୍। ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ରହୁଛି, ଆପଣ ଇରିଟେସନ୍ ରହୁଛି, କିଛି ନା କିଛି ନେଗେଟିଭ୍ ରହୁଛି ମାନସିକ ସ୍ତରରେ ଆପଣ, କାହିଁକିନା ଆପଣଙ୍କ ଶନି ହରୋସ୍କୋପ୍ରେ 8th ହାଉସ୍ରେ ପୋଷଣ ରଖୁଛି। ବକ୍ରି ଅବସ୍ଥାରେ ନେଗେଟିଭ୍ ରହୁଛି, ଚନ୍ଦ୍ର ପାପକର୍ତ୍ତରୀ ଯୋଗ ରହୁଛି, କିଛି ନା କିଛି ଟେନ୍ସ ଆପଣଙ୍କୁ ଲାଗି ରହୁଛି। ସୂର୍ଯ୍ୟ ବୁଧର ଯୋଗ ରହୁଛି, ବୁଧାଦିତ୍ୟ ଯୋଗ ଆପଣଙ୍କ ଭିତରେ ଆପଣଙ୍କ ହରୋସ୍କୋପ୍ରେ ଅଛି। ବହୁତ ଭଲ ଇଣ୍ଡିଭିଜୁଆଲ ରହିବେ, ସ୍ୱାଭିମାନୀ ରହୁଛନ୍ତି। ବର୍ତ୍ତମାନ ସମୟ ବୃହସ୍ପତିରେ ବୁଧ ଚାଲିଛି, ବହୁତ ଭଲ ସମୟ ଆପଣଙ୍କୁ 2021 ଜୁଲାଇ ପର୍ଯ୍ୟନ୍ତ ଚାଲୁଛି, ବହୁତ ଭଲ ସମୟ ରହିବ। ଆଗକୁ ମଧ୍ୟ ବହୁତ ଭଲ ସମୟ ଆସୁଛି, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫାୟର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍, ଆପଣ ଏଜୁକେସନ୍ ଯଦି କରିବାକୁ ଚାହୁଁଛନ୍ତି ଫରେନ୍ରେ ଏବ୍ରଡ଼୍ରେ, ତାହେଲେ ଯୋଗ ଆପଣ ଦେଖିବା ଆପଣଙ୍କୁ ଲଗ୍ନାଧିପତି ଆପଣଙ୍କର 5th ହାଉସ୍ର ଲର୍ଡ଼, 4th ହାଉସ୍ର ଲର୍ଡ଼। ଯଦି 12th ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ ଆପଣ ଫରେନ୍ରେ ପଢ଼ିପାରିବେ, ଯାହା ବି ଆପଣ କ୍ୟାରିୟର୍ କରିବେ ଆପଣଙ୍କର ଫେଭର୍ ହେଇଯିବ। ଦେଖନ୍ତୁ 4th ହାଉସ୍ ଏବଂ 5th ହାଉସ୍ର ଲର୍ଡ଼ ଆପଣଙ୍କୁ ଯଦି 12th ହାଉସ୍ରେ ରହୁଛି, ଆପଣଙ୍କୁ ବିଶେଷ କରି ଆପଣଙ୍କୁ ଏଜୁକେସନ୍ ପ୍ଲାନେଟ୍ ଆପଣଙ୍କୁ ଶୁକ୍ର ବୃହସ୍ପତି ଏବଂ ବୁଧ ଯଦି 12th ହାଉସ୍ରେ ରହୁଛି, ତାହେଲେ ଆପଣଙ୍କର ପଢ଼ାପଢ଼ି ସବୁ ଏଜୁକେସନ୍ ଆପଣଙ୍କୁ ଫରେନ୍ ହେବ, ଯାହା ବି ହେବ ବହୁତ ଭଲ ହେବ। ଭାଗ୍ୟାଧିପତିର ସପୋର୍ଟ ଯଦି ଆପଣଙ୍କୁ ରହୁଛି 12th ହାଉସ୍ ଉପରେ, ତାହେଲେ ଆପଣଙ୍କର ଭାଗ୍ୟର ସପୋର୍ଟ ଫରେନ୍ରେ ଏଷ୍ଟାବ୍ଲିଶ୍ ହେବା ପାଇଁ, ଫରେନ୍ରେ କ୍ୟାରିୟର୍ କରିବା ପାଇଁ ବହୁତ ଭଲ ଯୋଗ ରହିବ। ଯଦି ଆପଣ ଯାଉଛନ୍ତି ଫରେନ୍ରେ ଟୁର୍ ଟ୍ରାଭେଲ୍ ପାଇଁ ଯାଉଛନ୍ତି, କିଛି ନା କିଛି କ୍ୟାରିୟର୍ରେ ଆପଣ ଟ୍ରାଭେଲ୍ କରୁଛନ୍ତି, କ୍ୟାରିୟର୍ ପାଇଁ ଆପଣ ଯାଉଛନ୍ତି, 3rd ହାଉସ୍ ଦେଖିବା, 3rd ହାଉସ୍ର ଲର୍ଡ଼ ଆପଣଙ୍କୁ ବହୁତ ଭଲ କଣ୍ଡିସନ୍ ରହିବା ଦରକାର। 10th ହାଉସ୍ ଆପଣଙ୍କର ଜବ୍ କ୍ୟାରିୟର୍ ହାଉସ୍, 10th ହାଉସ୍ର ଲର୍ଡ଼ ଆପଣଙ୍କୁ ଯେତେବେଳେ 3rd ହାଉସ୍ରେ ପୋଜିସନ୍ ରଖୁଛି, ସେତେବେଳେ ଆପଣ ଜବ୍ ପାଇଁ ଆପଣ ଯାଇପାରିବେ ବାହାରକୁ, ଆପଣ ଫରେନ୍ ଯାଇପାରିବେ। ଆପଣ ଦେଖିବା ଯେତେବେଳେ ଆମେ ଫରେନ୍ ବିଷୟରେ ଦେଖିବା, ଫରେନ୍ ସର୍ଭିସ୍ ବିଷୟରେ ଦେଖୁଛନ୍ତି, ଲଗ୍ନ ଏବଂ 3rd ହାଉସ୍, 4th ହାଉସ୍ ଏବଂ ଆପଣଙ୍କର 10th ହାଉସ୍, 12th ହାଉସ୍କୁ ନିହାତି ଭାବରେ ଦେଖିବା ଦରକାର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ଭାଇଙ୍କ ବିଷୟରେ। ଭାଇଙ୍କ ଜନ୍ମ ତାରିଖ କୁହନ୍ତୁ। 17/5/1990। 17/5/1990 ଆଜ୍ଞା। ଟାଇମ କୁହନ୍ତୁ। 6:23 PM। ସ୍ଥାନ କୁହନ୍ତୁ। ଭୁବନ ଢେଙ୍କାନାଳ। କ'ଣ ଜାଣିବେ? ସାର୍ ବାହାଘରଟା ହେଇପାରୁନି, କେବେ ହବ, କୋଉ ଦିଗରେ ହବ ଟିକେ ସାର୍। ଠିକ୍ ଅଛି ସାର୍, ହରସ୍ୱପ୍ ଦେଖିବା ଲଗ୍ନ, ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର 6th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି। ଶୁକ୍ରର ପୋଜିସନ୍ ନବାଂଶରେ ଯଦି ଦେଖିବା, ତାହେଲେ ଶୁକ୍ର ମକର ରାଶିରେ ପୋଜିସନ୍ ରଖୁଛି, ଯେହେତୁ ଶୁକ୍ର ଆପଣଙ୍କର ସ୍ପାଉସ୍ର କାରଗ୍ରହ, ମ୍ୟାରେଜ୍ର କାରଗ୍ରହ ଯେତେବେଳେ ମକର ରାଶିରେ ପୋଜିସନ୍ ରଖୁଛି, ଆପଣଙ୍କ ଶନିର ରାଶି ରହୁଛି, ଶନି ହରୋସ୍କୋପ୍ରେ ଆପଣଙ୍କ ରେଟ୍ରୋ ଅବସ୍ଥାରେ ଅଛି। ଆପଣଙ୍କ ରାଶି ମକର ରାଶି, ଯେହେତୁ ଧନିଷ୍ଠ ନକ୍ଷତ୍ର ମକର ରାଶି ଆପଣଙ୍କୁ ଶନି ରୁଲ୍ କରୁଛି, ଆପଣଙ୍କୁ ଯେତେବେଳେ ମ୍ୟାରେଜ୍ ପାଇଁ ଦେଖିବା, ଶନିର ପୋଜିସନ୍ ଆପଣଙ୍କୁ 7th ହାଉସ୍ ଉପରେ ରହୁଛି। 7th ହାଉସ୍ ମ୍ୟାରେଜ୍ ହାଉସ୍, 7th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି। ମ୍ୟାରେଜ୍
ପାଇଁ ଲେଟ୍ ରହୁଛି, ଯାହା ବି ଆପଣ ପ୍ରୋସେସ୍ କରିବେ ଆପଣଙ୍କୁ ହୋଲ୍ଡ ହେଇକି ରହିବ। ଶନି ରାହୁ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଶନି ଆପଣଙ୍କର ବକ୍ରି ଅବସ୍ଥା ରହୁଛି, ସେଥିପାଇଁ ମାନସିକ ଅସ୍ଥିରତା ବଢ଼ିଯାଉଛି, ଟେନ୍ସ ରହିବ, କିଛି ନା କିଛି ଅସ୍ଥିର ସ୍ୱଭାବ ରହୁଛି, ଡିସିସନ୍ ମଧ୍ୟ ଭୁଲ ରହିବ, କିଛି ନା କିଛି ଫିନାନ୍ସିଆଲ୍ କ୍ରାଇସିସ୍ ଲାଇଫ୍ରେ ଲାଗିକି ରହିବ। ବର୍ତ୍ତମାନ ସମୟ ବୃହସ୍ପତିରେ ଶୁକ୍ର ଚାଲିଛି ବେରେଜ୍ ପାଇଁ, ଦେଖନ୍ତୁ 2021 ଜୁଲାଇ ପରେ ପରେ 26 ଜୁଲାଇ 2021 ପରେ ପରେ ବହୁତ ଭଲ ଯୋଗ ଆସୁଛି, ମ୍ୟାରେଜ୍ କରିପାରିବେ, କାହିଁକିନା ବୃହସ୍ପତିର ଦଶା ଚାଲିବ, ବୃହସ୍ପତି ହରସ୍କୋପ୍ରେ ବହୁତ ଭଲ କଣ୍ଡିସନ୍ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ମ୍ୟାରେଜ୍ ପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଫରେନ୍ରେ ଏଷ୍ଟାବ୍ଲିଶ୍ ହେବା ପାଇଁ, ଫରେନ୍ରେ କ୍ୟାରିୟର୍ କରିବା ପାଇଁ, ଫରେନ୍ରେ ପଢ଼ିବା ପାଇଁ, ଯେତେବେଳେ ଦେଖିବା ଆମେ ଫରେନ୍ରେ ଟ୍ରାଭେଲ୍ କରିବା ପାଇଁ, କିଛି ନା କିଛି ଟ୍ରାଭେଲ୍ ଯଦି କରୁଛନ୍ତି ଆପଣ, ଦେଖନ୍ତୁ ଆପଣଙ୍କ ଜାତକରେ ଲଗ୍ନ ଥାର୍ଡ଼ ହାଉସ୍, କାହିଁକିନା ଥାର୍ଡ଼ ହାଉସ୍ ଆପଣଙ୍କୁ ଟ୍ରାଭେଲ୍ର ହାଉସ୍, ଆପଣଙ୍କୁ ଯେତେବେଳେ ଯାଉଛନ୍ତି ବାହାରକୁ ଏବ୍ରଡ୍ ଆପଣ ଯାଉଛନ୍ତି ଟ୍ରାଭେଲ୍ କରୁଛନ୍ତି, ଥାର୍ଡ଼ ହାଉସ୍କୁ ନିହାତି ଦେଖିବା ଦରକାର। ଆପଣଙ୍କର 9th ହାଉସ୍ ଆପଣଙ୍କର ଯେତେବେଳେ ସେଟେଲମେଣ୍ଟ ପାଇଁ ଦେଖିବା, 9th ହାଉସ୍କୁ ଦେଖିବା, 10th ହାଉସ୍ ଆପଣଙ୍କର କ୍ୟାରିୟର୍ ହାଉସ୍, 12th ହାଉସ୍ ଆପଣଙ୍କର ଫରେନ୍ ହାଉସ୍, ବିଶେଷ କରି ଆପଣଙ୍କୁ ଅଧିକା ଇମ୍ପୋର୍ଟାନ୍ସ ରହୁଛି 12th ହାଉସ୍ର। 12th ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, 12th ହାଉସ୍ରେ ଆପଣଙ୍କର ଅଧିକା ମେଲିଫିକ୍ ପ୍ଲାନେଟ୍ ରହୁଛନ୍ତି, ତାହେଲେ ଆପଣ ଫରେନ୍ରେ ଏଷ୍ଟାବ୍ଲିଶ୍ ହେବେ। ଫରେନ୍ ଯୋଗୁଁ ଆପଣଙ୍କୁ 12th ହାଉସ୍ରେ ଯଦି ଆପଣ ଏଜୁକେସନ୍ ପାଇଁ ଦେଖୁଛନ୍ତି, ଦେଖନ୍ତୁ ଏଜୁକେସନ୍ର କାରାଗ୍ରହ ବୃହସ୍ପତି କିମ୍ବା ବୁଧ କିମ୍ବା ଶୁକ୍ର ଯଦି ହରସ୍କୋପ୍ରେ 12th ହାଉସ୍ରେ ପୋଜିସନ୍ ରଖୁଛନ୍ତି, ତାହେଲେ ଆପଣ ଫରେନ୍ରେ ଆପଣଙ୍କର ଏଜୁକେସନ୍ କରିବେ। କ୍ୟାରିୟର୍ ପାଇଁ ଦେଖନ୍ତୁ, ଯଦି 10th ହାଉସ୍ର ଲର୍ଡ 12th ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ ଆପଣଙ୍କର କ୍ୟାରିୟର୍ ଫରେନ୍ରେ ହେବ। ଜବ୍ରେ ଆପଣଙ୍କୁ ପ୍ରପର୍ ପୋଜିସନ୍, ପ୍ରମୋସନ୍ ଯାହା ବି ପାଇବେ ଆପଣ ଫରେନ୍ରେ ପାଇବେ। 9th ହାଉସ୍ ଦେଖିବା ବହୁତ ଡ୍ୟୁରେସନ୍ ପାଇଁ, ଅଧିକା ଡ୍ୟୁରେସନ୍ ପାଇଁ ଯେତେବେଳେ ଫରେନ୍ରେ ସେଟେଲମେଣ୍ଟ ପାଇଁ ଆପଣ ଯାଉଛନ୍ତି, ଦେଖନ୍ତୁ 9th ହାଉସ୍ ଯେତେବେଳେ 12th ହାଉସ୍ରେ ପୋଜିସନ୍ ରଖୁଛି, 9th ହାଉସ୍ର ଲର୍ଡ 12th ହାଉସ୍ର ଲର୍ଡ ସହିତ ଯଦି କନେକ୍ସନ୍ ରଖୁଛି, କଞ୍ଜକ୍ସନ୍ ହେଉଛି, ତାହେଲେ ଆପଣ ଫରେନ୍ରେ ଏଷ୍ଟାବ୍ଲିଶ୍ ହୋଇପାରିବେ। କାହିଁକିନା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଫରେନ୍ରେ ଯଦି ରହିବା ଯୋଗ ଦେଖୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଫରେନ୍ରେ ଆପଣଙ୍କୁ ଯଦି 12th ହାଉସ୍ରେ ରହୁଛି 9th ହାଉସ୍ର ଲର୍ଡ, ତାହେଲେ ବହୁତ ଭଲ ଯୋଗ ରହିବ। 9th ହାଉସ୍ ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନ, ଭାଗ୍ୟାଧିପତି ଯେତେବେଳେ 12th ହାଉସ୍ ରହିବ, ତାହେଲେ ଆପଣଙ୍କର ଭାଗ୍ୟ ଫରେନ୍ରେ ହିଁ ରହିବ। ଆପଣଙ୍କର ଭାଗ୍ୟରେ ଯାହା ବି ଆପଣଙ୍କୁ ସପୋର୍ଟ ମିଳିବ ଫରେନ୍ରେ ହିଁ ଆପଣ କରିପାରିବେ। ଆପଣଙ୍କୁ ଶନି ଆପଣଙ୍କୁ ବିଶେଷ କରି ଫରେନ୍ରେ ଆପଣଙ୍କୁ ଏଷ୍ଟାବ୍ଲିଶ୍ କରିବା ପ୍ଲାନେଟ୍ ଶନି ଯଦି ଜାତକରେ 12th ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ ଆପଣଙ୍କୁ ସଦାସର୍ବଦା ଫରେନ୍ରେ ଏଷ୍ଟାବ୍ଲିଶ୍ କରିବା ପାଇଁ ଅଧିକା ଇନ୍ଫ୍ଲୁଏନ୍ସ ରହିଥାଏ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ସାର୍ ନମସ୍କାର। ସାର୍ ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ସାର୍ 20 ଅକ୍ଟୋବର 1990। 20 ଅକ୍ଟୋବର 1990। ହଁ ସାର୍। ଟାଇମ୍ କୁହନ୍ତୁ। ରାତ୍ରି 12:12 ସାର୍। ସକାଳେ କି ବାର ଥିଲା? ସକାଳେ ହେଲେ ଶନିବାର ସାର୍। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ବାଲେଶ୍ୱର। ମୁଁ ନିଜ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛି। ମ୍ୟାରେଜ୍ କରିନାହାନ୍ତି? ନାଇଁ ସାର୍, କରିନାହିଁ। ଠିକ୍ ଅଛି ସାର୍, ହରସ୍ୱତୀ ଦେଖିବା ଆପଣଙ୍କ ଲଗ୍ନ, କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର 4th ହାଉସ୍ରେ ପୋଜିସନ୍ ରଖୁଛି, ଚନ୍ଦ୍ର ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ମ୍ୟାରେଜ୍ ପାଇଁ ପଚାରୁଛନ୍ତି। 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ ଶନି ଆପଣଙ୍କର 6th ହାଉସ୍ରେ ପୋଜିସନ୍ ରଖୁଛି, 7th ହାଉସ୍ରେ ରାହୁର ପୋଜିସନ୍ ହେଉଛି, ସେଥିପାଇଁ ମ୍ୟାରେଜ୍ରେ ଲେଟ୍ ହେବ। କାହିଁକିନା 7th ହାଉସ୍ର ଲର୍ଡ ଶନି ଆପଣଙ୍କୁ ଯେତେବେଳେ ରହୁଛି ଧନୁରାଶିରେ ଆପଣଙ୍କୁ ନେଗେଟିଭ୍ ରହୁଛି, ନବାଂଶ ଦେଖିବା ଆପଣଙ୍କୁ ବିଛା ରାଶିରେ ରହୁଛି, ଶନି ନେଗେଟିଭ୍ ଅଛି, ଯାହା ବି ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିବେ ଟିକିଏ ଲେଟ୍ ରହୁଛି। 2021 ଅକ୍ଟୋବର ପରେ ପରେ ଆପଣଙ୍କର ମ୍ୟାରେଜ୍ ରହିବ, କାହିଁକିନା ମ୍ୟାରେଜ୍ ହାଉସ୍ରେ ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି ଆପଣଙ୍କୁ, ସେଥିପାଇଁ ଲେଟ୍ ଡ୍ୟୁରେସନ୍ ରହିବ, କିଛି ନା କିଛି ହୋଲ୍ଡ ରହିବ, ଆପଣଙ୍କୁ ପ୍ରପୋଜାଲ୍ ମଧ୍ୟ ଠିକ୍ରେ ଆପଣଙ୍କୁ ଆସିବ ନାହିଁ, ଯାହା ବି ଆପଣ ପ୍ରୋସେସ୍ କରିବେ ହୋଲ୍ଡ ହେଇକି ରହିଯିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ଗୋଟେ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ସମ୍ପୁଟ କରନ୍ତୁ, ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀମ୍ ତାରିଣୀମ୍ ଦୁର୍ଗ ସଂସାରମ୍ ସାଗରସ୍ୟ କୁଲତ ଭବାମ, ଏଇ ମନ୍ତ୍ରକୁ ଆପଣ ସମ୍ପୁଟ କରାନ୍ତୁ, ବହୁତ ଶୀଘ୍ର ମ୍ୟାରେଜ୍ ହେବ। ଗୋଟେ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ ଗୋଟେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଫରେନ୍ରେ ସେଟେଲମେଣ୍ଟ ହେବା ପାଇଁ ଦେଖନ୍ତୁ ଆପଣଙ୍କ ହରସ୍କୋପ୍ରେ 9th ହାଉସ୍ର ପୋଜିସନ୍ କେମିତି ଅଛି। 9th ହାଉସ୍ ଯଦି 12th ହାଉସ୍ରେ ରହୁଛି, 9th ହାଉସ୍ର ଲର୍ଡ଼, ତାହେଲେ ଆପଣଙ୍କୁ ଫରେନ୍ରେ ଯିବା ପାଇଁ ଅଧିକା ଦିନ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ୍ ହେବା ପାଇଁ ବହୁତ ଭଲ ଯୋଗ ରହିଥାଏ। D9 ଚାର୍ଟରେ ଦେଖନ୍ତୁ, ସେମ୍ ଯୋଗ ଆମେ ଯାହା ବି ଆଲୋଚନା କଲେ ଆପଣଙ୍କର ଲଗ୍ନ, କାହିଁକିନା ଆପଣ ନିଜେ ସେଲ୍ଫ ଟ୍ରାଏ କରୁଛନ୍ତି ଫରେନ୍ ପାଇଁ, ଫରେନ୍ରେ ପଢ଼ିବା ପାଇଁ, ଫରେନ୍ରେ ଆପଣଙ୍କର କ୍ୟାରିୟର୍ ପାଇଁ। D9 ଚାର୍ଟରେ ଆପଣ ଦେଖନ୍ତୁ ଲଗ୍ନ ଥାର୍ଡ଼ ହାଉସ୍, 9th ହାଉସ୍, 10th ହାଉସ୍ ଏବଂ 12th ହାଉସ୍
ହାଉସ୍ର ପୋଜିସନ୍ କେମିତି ରହୁଛି, ଯଦି ଆପଣଙ୍କର ଲଗ୍ନାଧିପତି ଏବଂ ଥାର୍ଡ଼ ହାଉସ୍ର ଲର୍ଡ଼, ନାଇନ୍ଥ ହାଉସ୍ର ଲର୍ଡ଼, ଟେନ୍ଥ ହାଉସ୍ର ଲର୍ଡ଼, ଟୁଏଲ୍ଥ ହାଉସ୍ର ଲର୍ଡ଼ କିଛି ନା କିଛି ସମ୍ବନ୍ଧ ରଖୁଛନ୍ତି, ତାହେଲେ ଆପଣ ଫରେନ୍ରେ ଯିବା ପାଇଁ ଯୋଗ ଆପଣଙ୍କର କ୍ରିଏଟ୍ ହେବ। ଫରେନ୍ରେ ଆପଣଙ୍କର କ୍ୟାରିୟର୍ କଲେ ଆପଣଙ୍କୁ ବହୁତ ଭଲ ରହିବ। ଟୁଏଲ୍ଥ ହାଉସ୍ରେ ବିଶେଷ କରି ମେଲିଫିକ୍ ପ୍ଲାନେଟ୍ ଅଧିକ ରହିଲେ, ଟୁଏଲ୍ଥ ହାଉସ୍ରେ ଯଦି ବିଶେଷ କରି ଶନି, ରାହୁ, ମଙ୍ଗଳ, କେତୁର ପୋଜିସନ୍ ରହୁଛି, ତାହେଲେ ଆପଣ ଫରେନ୍ରେ ରହିବେ, ଯାହା ବି ଆପଣ କରିବେ ଘରେ ବାହାରେ କରିବେ, ଏବ୍ରୋଡ଼୍ରେ ମଧ୍ୟ ଆପଣଙ୍କୁ ସର୍ଭିସ୍ ଆପଣ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ରପର୍ ପୋଜିସନ୍ ଆପଣ ଜବ୍ରେ ପାଇବା ପାଇଁ ଚାହୁଁଛନ୍ତି ଫରେନ୍ରେ, ସେତେବେଳେ ଦେଖନ୍ତୁ ହରସ୍କୋପ୍ରେ। ଟୁଏଲ୍ଥ ହାଉସ୍ରେ ଯଦି ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ରେ ସିଂହ ରାଶିରେ ରହୁଛି କିମ୍ବା ମେଷ ରାଶିରେ ରହୁଛି, ତାହେଲେ ଆପଣ ଷ୍ଟ୍ରଙ୍ଗ୍ ରହିବେ, ଆପଣଙ୍କର ପୋଜିସନ୍ ବହୁତ ଭଲ ମିଳିବ ଯାହା ବି ଆପଣ କରୁଛନ୍ତି। ଦଶା ମଧ୍ୟ ଦେଖିବା ଦରକାର, ଯେତେବେଳେ ଆପଣ ଜବ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି, ଜବ୍ର କାରଗ୍ରହ ଆପଣଙ୍କ ଦଶା ଚାଲିବା ଦରକାର। ଯେମିତିକି ଆପଣଙ୍କ ଶନି ହରସ୍କୋପ୍ରେ ନାଇନ୍ଥ ହାଉସ୍ର ଲର୍ଡ଼, ଟୁଏଲ୍ଥ ହାଉସ୍ର ପୋଜିସନ୍ ରଖୁଛି, ପଜିଟିଭ୍ ଅଛି, ଯେମିତିକି ତୁଳା ରାଶିରେ ଉଚ୍ଚ ଅବସ୍ଥାରେ ଅଛି, ତାହେଲେ ବହୁତ ଭଲ ଆପଣଙ୍କର ସମୟ ରହିବ। ଜଣେ କଲର୍ ଯୋଡ଼ିଛନ୍ତି ପୁରୀରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର। ନମସ୍କାର, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 8/2/2001। 8/2/2001 ଟାଇମ କୁହନ୍ତୁ। ଟାଇମ ହେଉଛି ସକାଳ 8:30। 8:30 ଠିକ ତ? ହଁ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଣ ଜାଣିବେ କୁହନ୍ତୁ? କଣ ଜାଣିବେ? ହ୍ୟାଲୋ, ହଁ ହ୍ୟାଲୋ, କଣ ଜାଣିବେ କୁହନ୍ତୁ, ଟିକେ ଶୀଘ୍ର କୁହନ୍ତୁ। ମୋ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି, ମାନେ ଆଗକୁ କଣ କରିବି, ମାନେ ଆଗକୁ କଣ ପଢୁଛନ୍ତି? ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପ୍ରେ ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ସହିତ ଯୁକ୍ତ ଅଛି। ଆପଣଙ୍କ ହରସ୍କୋପ୍ରେ ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ବିଚାର ରାଶିରେ ବହୁତ ଷ୍ଟ୍ରଙ୍ଗ୍ ଅଛି, କୁଲ ଦୀପକ ଯୋଗ ଜାତକରେ ଆପଣଙ୍କ କ୍ରିଏଟ୍ ହେଉଛି, ରୁଚକ ମହାପୁରୁଷ ଯୋଗ ମଧ୍ୟ କ୍ରିଏଟ୍ ହେଉଛି, ବହୁତ ଭଲ ହରସ୍କୋପ୍, ବହୁତ ଭଲ ପ୍ରଫେସନାଲ୍ ଲାଇଫ୍ ରହିବ। ଆପଣଙ୍କ ହରସ୍କୋପ୍ରେ ଫୋର୍ଥ ଏବଂ ନାଇନ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଯେତେବେଳେ ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି ଏବଂ ମଙ୍ଗଳ ଆପଣଙ୍କ ଜାତକରେ ଶନି ସହିତ ଆସ୍ପେକ୍ଟ ଅଛି, ସେଥିପାଇଁ ଆପଣ ଟେକ୍ନିକାଲ ଲାଇନ୍କୁ ଯାଇପାରିବେ, ଟେକ୍ନିକାଲ ଲାଇନ୍ ବହୁତ ଭଲ ରହିବ, ମେକାନିକାଲ ଲାଇନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ସମୟ ଆପଣଙ୍କୁ ବୃହସ୍ପତି ଦଶା ଚାଲିଛି, ଶୁକ୍ର ଦଶା ଚାଲିଛି, ଶୁକ୍ରରେ ସୂର୍ଯ୍ୟ ଚାଲିଛି, ଶୁକ୍ର ହରସ୍କୋପ୍ରେ ଭାଗ୍ୟାଧିପତି ଫୋର୍ଥ ହାଉସ୍ର ଲର୍ଡ଼, ସେକେଣ୍ଡ ହାଉସ୍ର ଉଚ୍ଚ ଅବସ୍ଥାରେ ଅଛି, ନବାଂଶ ଯଦି ଦେଖିବା ତୁଳା ରାଶିରେ ଅଛି, ବହୁତ ଭଲ ଆପଣଙ୍କୁ କ୍ୟାରିୟର୍ ଅଛି, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସୁଛି। 2021 ଫେବୃଆରୀ ପରେ ପରେ ଆପଣଙ୍କର ଏଜୁକେସନ୍ର ବେଟରମେଣ୍ଟ ପାଇଁ ବହୁତ ଭଲ ସମୟ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ପଢ଼ିବା ପାଇଁ ଗ୍ରାଫ୍ସିଂ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଏବ୍ରୋଡ଼ ଯିବା ପାଇଁ ଟ୍ରାଏ କରୁଛନ୍ତି, ଜବ୍ ପାଇଁ ଆପଣଙ୍କୁ ଏଜୁକେସନ୍ ପାଇଁ ଦେଖନ୍ତୁ, ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ସମୟ ଚାଲିବା ଦରକାର, ଫରେନ୍ ହାଉସ୍ର ସମୟ ଚାଲିବା ଦରକାର। ଫରେନ୍ ହାଉସ୍ର ଯଦି ପ୍ଲାନେଟ୍ ରହୁଛନ୍ତି, ଯେମିତିକି ଶନି, ରାହୁ, ସୂର୍ଯ୍ୟ କିମ୍ବା କିଛି ବି ପ୍ଲାନେଟ୍ ରହୁଛନ୍ତି ହରସ୍କୋପ୍ରେ, ଯଦି ଦଶା ଚାଲିଛି, ତାହେଲେ ଆପଣ ସେ ସମୟରେ ଯାଇପାରିବେ ଫରେନ୍ରେ, ଯାହା ବି ଆପଣ ସର୍ଭିସ୍ ପାଇବେ, ବହୁତ ଭଲ ସର୍ଭିସ୍ ପାଇବେ। ଯଦି ସର୍ଭିସ୍ରେ ବେଟରମେଣ୍ଟ ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଭାଗ୍ୟାଧିପତି ହରସ୍କୋପ୍ରେ ଟୁଏଲ୍ଥ ହାଉସ୍ରେ ଯଦି ଉଚ୍ଚ ଅବସ୍ଥାରେ ଅଛି, ସୁଗ୍ରୀ ଅବସ୍ଥା ରହୁଛି, ତାହେଲେ ଆପଣ ସର୍ଭିସ୍ରେ ବହୁତ ଭଲ ଏଷ୍ଟାବ୍ଲିଶମେଣ୍ଟ ରହିବ, ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଦିନ ପର୍ଯ୍ୟନ୍ତ ରହିବେ। କାହିଁକି ନା ଆପଣଙ୍କର ଯଦି ଆମେ ସେଟେଲମେଣ୍ଟ ପାଇଁ ଦେଖିବା, ନାଇନ୍ଥ ହାଉସ୍ ଯଦି ଆପଣଙ୍କୁ ଟୁଏଲ୍ଥ ହାଉସ୍ରେ ରହୁଛି ଉଚ୍ଚ ଅବସ୍ଥାରେ, ତାହେଲେ ଆପଣଙ୍କୁ ସେଟେଲମେଣ୍ଟ ଷ୍ଟ୍ରଙ୍ଗ୍ ହୋଇଗଲା, ଆପଣଙ୍କୁ ଫ୍ୟୁଚର୍ରେ ଯିବା ପାଇଁ ବହୁତ ଭଲ ରହିବ, ଆପଣଙ୍କୁ କ୍ୟାରିୟର୍ରେ ଆପଣଙ୍କୁ ବହୁତ ଭଲ ନେମ୍ ଫେମ୍ ପାଇବ। ଯେତେବେଳେ ଆପଣଙ୍କ ଲଗ୍ନାଧିପତି ଆପଣ ନିଜେ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛନ୍ତି, ଲଗ୍ନାଧିପତି ଟୁଏଲ୍ଥ ହାଉସ୍ରେ ଯଦି ପୋଜିସନ୍ ରଖିବ, ନାଇନ୍ଥ ହାଉସ୍ ସହିତ କନେକ୍ସନ୍ ରଖିବ, ଆପଣ ସଦାସର୍ବଦା ବାହାରେ ହିଁ ରହିବା ପାଇଁ ଇଚ୍ଛା କରିବେ, ଯାହା ବି ପାଠ ପଢ଼ିବେ, ଏଜୁକେସନ୍ ସବୁ ଜିନିଷ ଆପଣ ବାହାରେ କରିବେ, ପଢ଼ାପଢ଼ି ସହିତ ଆପଣଙ୍କୁ ଫ୍ୟୁଚର୍ ଜବ୍ ଆପଣ ସବୁବେଳେ ବାହାରେ କରିବା ପାଇଁ ଇଚ୍ଛା ରହିବ। ଫୋର୍ଥ ହାଉସ୍ରେ ଏବଂ ସେକେଣ୍ଡ ହାଉସ୍ରେ ଯଦି ଶନିର ପୋଜିସନ୍ ନେଉଛି, ରାହୁର ପୋଜିସନ୍ ନେଉଛି, ଆପଣ ଚାହିଁବେ ବାହାରେ ରହିକି ପଢ଼ିବେ ଆପଣଙ୍କ କ୍ୟାରିୟର୍ କରିବା ପାଇଁ। ଶନି ଫୋର୍ଥ ହାଉସ୍ରେ ରହିଲେ ଘରଠୁ ବାହାରେ ରହିବା ପାଇଁ ଯୋଗ ରହିଥାଏ, ଫରେନ୍ ଯୋଗ ରହିଥାଏ। ଯଦି ଶନି ଆପଣଙ୍କ ଫୋର୍ଥ ହାଉସ୍ରେ ମଧ୍ୟ ରହୁଛି, ସେକେଣ୍ଡ ହାଉସ୍ରେ ରହୁଛି, ତାହେଲେ ପରିବାରରୁ ଦୂରରେ ରହି ଆପଣ ପାଠ ପଢ଼ିବେ, ଆପଣଙ୍କର କ୍ୟାରିୟର୍ ବନିବ। ଏଇ ସେମ୍ ଜିନିଷକୁ D9 ଚାର୍ଟରେ
ଚେକ୍ କରିବା ଦରକାର। ଡି ନାଇନ୍ ଚାର୍ଟରେ ଯଦି ଆପଣଙ୍କୁ ଶନି ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ କିମ୍ବା ଟୁଏଲ୍ଥ ହାଉସ୍ରେ ରହୁଛି, ତାହେଲେ ଆପଣ ଫରେନ୍ରେ ଏଷ୍ଟାବ୍ଲିଶମେଣ୍ଟ ପାଇବେ, ଆପଣ ଯାହା ବି କ୍ୟାରିୟର୍ କରିବେ ଆପଣଙ୍କର ଫେଭର୍ରେ ଯିବ। ଏହିସବୁ ଜିନିଷକୁ ଦେଖିବା ପାଇଁ ହରସ୍କୋପ୍ରେ ଡି ଟେନ୍ ଚାର୍ଟ ମଧ୍ୟ ଦେଖିବା ଦରକାର। ଡି ଟେନ୍ ଚାର୍ଟରେ ଆପଣଙ୍କ ଯାହା ବି ଫରେନ୍ ଯୋଗ ଦେଖିଲେ, ଟେନ୍ଥ ହାଉସ୍ର ଲର୍ଡ଼ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ସେଇ ସେମ୍ ଜିନିଷ ଦେଖିବା। ଟେନ୍ଥ ହାଉସ୍ର ଲର୍ଡ଼ର ପୋଜିସନ୍ ଆପଣଙ୍କର ଯଦି ରହୁଛି ଡି ଟେନ୍ ଚାର୍ଟରେ ଲଗ୍ନ କିମ୍ବା ଟେନ୍ଥ ହାଉସ୍ରେ, ତାହେଲେ ଆପଣଙ୍କର କ୍ୟାରିୟର୍ ବହୁତ ଷ୍ଟ୍ରଙ୍ଗ ରହିବ। କ୍ୟାରିୟର୍ରେ ଆପଣ ଯାହା ବି କରିବେ ବହୁତ ଭଲ ରହିବ, ଆପଣଙ୍କ ଫେଭର୍ରେ ରହିବ। ଏହିସବୁ ଜିନିଷକୁ ଦେଖିବା ପାଇଁ ଆପଣ ଦେଖନ୍ତୁ ଆପଣଙ୍କର ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ଲଗ୍ନ ଉପରେ ବେନିଫିକ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଶୁଭ ଗ୍ରହଙ୍କର ପ୍ରଭାବ ଯଦି ଲଗ୍ନ ଉପରେ ରହୁଛି, ତାହେଲେ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ଯିବ। ଜଣେ କଲର୍ ଯୋଡ଼ିଛନ୍ତି ବାରିପଦର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ମୁଁ ଆଜ୍ଞା ଟିକେ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 7/5/1991। ଟାଇମ୍ କୁହନ୍ତୁ। ରାତି 11:45। ସ୍ଥାନ କୁହନ୍ତୁ। ସ୍ଥାନ ହେଉଛି ପାରୁଳିଆ। କଣ ଜାଣିବେ ଜବ୍ ବିଷୟରେ? ଜବ୍ ବିଷୟରେ ମାନେ କେବେ ଚାକିରି ବାକିରି କେମିତି କ'ଣ ହବ, ବା କୋଉ ବ୍ୟବସାୟ କଲେ ବା ସରକାରୀ ଚାକିରି କି କେମିତି ହେଇପାରିବ? କ'ଣ ପଢିଛନ୍ତି ସାର୍ ଆପଣ? ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍, ଠିକ୍ ଅଛି ସାର୍। ଆପଣଙ୍କ ହରସପ୍ ଦେଖିବା, ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ 8th ହାଉସ୍ର ପୋଜିସନ୍ ରହୁଛି, ଉଚ୍ଚ ଅବସ୍ଥାରେ। ନବାଂଶ ଯଦି ଦେଖିବା, ତୁଳା ରାଶିର ପୋଜିସନ୍ ରହୁଛି, ଚନ୍ଦ୍ର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ ଆପଣ। କିନ୍ତୁ ରାହୁ ଯେତେବେଳେ ଲଗ୍ନରେ ରହୁଛି, ଅଗ୍ନିଦତ୍ତ ରାଶିରେ ରହୁଛି, ଆପଣଙ୍କୁ ଫ୍ରକ୍ଚେକ୍ସନ୍ ହେଉଛି, ମାନସିକ ଅସ୍ଥିରତା ବଢ଼ିଯାଉଛି ଆପଣଙ୍କ ହରସ୍କୋପ୍ରେ। ଯେତେବେଳେ ଆପଣଙ୍କର କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କର କୁମ୍ଭ ରାଶିର ଲର୍ଡ଼ ଶନି ସେକେଣ୍ଡ ହାଉସ୍ର ପୋଜିସନ୍ ରହୁଛି, କିଛି ନା କିଛି ଇସ୍ୟୁ ରହୁଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, ମନମୋଟାପ ରହୁଛି ଆପଣଙ୍କ ଭିତରେ, କାହିଁକି ନା ବୃହସ୍ପତିରେ ଶୁକ୍ର ଚାଲିଛି, ଆପଣ ରିକ୍ୱାୟାରମେଣ୍ଟ ହିସାବରେ ଲାଇଫ୍ରେ ଗେନ୍ କରୁନାହାନ୍ତି। ମଙ୍ଗଳ ଶୁକ୍ର କେତୁ ଆପଣଙ୍କ 7th ହାଉସ୍ରେ ପୋଜିସନ୍ ରଖୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟ। ଜବ୍ ଆପଣଙ୍କୁ ରହିବ 2021 ଜୁନ୍ ପରେ ପରେ, 7 June 2021 ପରେ ପରେ ବୃହସ୍ପତିରେ ଶୁକ୍ରରେ ଆପଣଙ୍କୁ ବୃହସ୍ପତି ଚାଲିବ, ଆପଣଙ୍କୁ ଜବ୍ ପାଇଁ ବହୁତ ଭଲ ରହିବ। ଗୋଟେ ପ୍ରତିକାର ଆପଣ କରିପାରିବେ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଜବ୍ କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ତ ଯେମିତିକି ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଜବ୍ କ୍ୟାରିୟର୍ ପାଇଁ ଆମେ ଦେଖିବା ପାଇଁ ହେଲେ ଆପଣଙ୍କୁ ଫରେନ୍ରେ ବିଶେଷ କରି ଜବ୍, ଆପଣଙ୍କର ପଢ଼ାପଢ଼ି ଏଜୁକେସନ୍କୁ ଦେଖିବା ପାଇଁ ହେଲେ ଦେଖନ୍ତୁ ଟୁଏଲ୍ଥ ହାଉସ୍ର ପୋଜିସନ୍ କେମିତି ରହୁଛି। ଟୁଏଲ୍ଥ ହାଉସ୍ରେ ଯଦି ଆପଣଙ୍କର ଏଜୁକେସନ୍ ପ୍ଲାନେଟ୍ ବିଶେଷ କରି ଶୁକ୍ର ବୃହସ୍ପତି କିମ୍ବା ବୁଧ ଯଦି ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛନ୍ତି, କିମ୍ବା 5th ହାଉସ୍ 4th ହାଉସ୍ର ଲ ଟୁଏଲ୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛନ୍ତି, ତାହେଲେ ଆପଣଙ୍କର ଏଜୁକେସନ୍ ଫରେନ୍ ହେବ। ଯାହା ବି ଆପଣଙ୍କର ଏଜୁକେସନ୍ କରିବେ ଆପଣ ତାକୁ ନେଇକି ଫ୍ୟୁଚର୍ରେ ଆପଣ ଜବ୍ କରିପାରିବେ, ଜବ୍ରେ କ୍ୟାରିୟର୍ରେ ପୋଜିସନ୍ ପାଇବା ପାଇଁ। ଯେମିତି ଆମେ ଆଲୋଚନା କଲେ ସୂର୍ଯ୍ୟ ବହୁତ ଭଲ ରହିବା ଦରକାର, ସୂର୍ଯ୍ୟ ଯଦି ବହୁତ ଭଲ ରହୁଛି, ଉଚ୍ଚ ଅବସ୍ଥାରେ ମେଷରାଶି ରହୁଛି, ସିଂହ ରାଶିରେ ରହୁଛି, ତାହେଲେ ଆପଣ ପ୍ରପର୍ ପୋଜିସନ୍ ପାଇବେ, ପ୍ରମୋସନ୍ ପାଇବେ। ସେମ୍ ଜିନିଷକୁ ଡି ନାଇନ୍ ଚାର୍ଟରେ ଚେକ୍ କଲେ ଆମେ ଜାଣିପାରିବା, କନଫର୍ମେସନ୍ ଆମ ପାଖରେ ରହିବ, ଆମେ ଜବ୍ ଫରେନ୍ରେ କରିପାରିବା ବୋଲି। ସେସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।